ଆନ୍ଧ୍ରପ୍ରଦେଶ ସରକାର ରାଜ୍ୟବାସୀଙ୍କୁ 16 କୋଟି ମାସ୍କ ବାଣ୍ଟିବା ସହ ତୃତୀୟ ପର୍ଯ୍ୟାୟ ସର୍ବେକ୍ଷଣ ତ୍ୱରାନ୍ୱିତ କରିବେ। ମୁଣ୍ଡପିଛା 3ଟି କରି ରାଜ୍ୟର 5.3 କୋଟି ଲୋକଙ୍କୁ ମାସ୍କ ବଣ୍ଟନ କରିବାକୁ ଗତକାଲି ଆୟୋଜିତ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ୱାଇଏସ୍ ଜଗମୋହନ ରେଡ୍ଡୀ ସରକାରୀ ଅଧିକାରୀମାନଙ୍କୁ କହିଛନ୍ତି। ତୃତୀୟ ପର୍ଯ୍ୟାୟରେ ସର୍ବେକ୍ଷଣରେ 1.47 କୋଟି ଜନତାଙ୍କ ମଧ୍ୟରୁ ସମୁଦାୟ 1.43 କୋଟି ଜନତାଙ୍କୁ ମ୍ୟାପିଂ କରାଯାଇଥିଲା। ସର୍ବେକ୍ଷଣ ସମୟରେ 32,349 ଜଣ ଲୋକଙ୍କୁ ଫିଲ୍ଡ ଷ୍ଟାଫ୍ଙ୍କ ଦ୍ୱାରା ଡାକ୍ତରୀ ପରୀକ୍ଷା କରିବାକୁ ରେଫର କରାଯାଇଥିଲା। ସେମାନଙ୍କ ମଧ୍ୟରୁ 9,107 ଜଣଙ୍କୁ ପରୀକ୍ଷା କରିବାକୁ ଡାକ୍ତରମାନଙ୍କୁ କୁହାଯାଇଥିଲା, କିନ୍ତୁ ସମସ୍ତେ 32,349 ଲୋକଙ୍କୁ ପରୀକ୍ଷା କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁଯାୟୀ କୋଭିଡ୍ 19 ବ୍ୟାପକ ହୋଇଥିବା ଜୋନ୍ଗୁଡ଼ିକ ଉପରେ ବିଶେଷ ଧ୍ୟାନ ଦିଆଯିବା ଉଚିତ। ଏଛଡ଼ା ରାଜ୍ୟର କ୍ଲଷ୍ଟର, ରେଡ୍ ଜୋନ୍ ଏବଂ ହଟ୍ସଟ୍ ଅଞ୍ଚଳଗୁଡ଼ିକରେ ସର୍ବଶେଷ ବିବରଣୀ ମଧ୍ୟ ମୁଖ୍ୟମନ୍ତ୍ରୀ ମାଗିଥିଲେ। ବରିଷ୍ଠ ନାଗରିକ, ରକ୍ତଚାପ ରୋଗୀ, ମଧୁମେହ ରୋଗୀ ଏବଂ ଅନ୍ୟାନ୍ୟ ରୋଗୀମାନଙ୍କ ପ୍ରତି ପ୍ରଥମେ ଗୁରୁତ୍ୱ ଦେବାକୁ ମୁଖ୍ୟମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଭୂତାଣୁ ସଂକ୍ରମଣ ସ୍ତର ଆକଳନ କରିବାକୁ ସ୍ୱାସ୍ଥ୍ୟ ବିଭାଗ କୋଭିଡ୍ 19 ବ୍ୟାପକ ହୋଇଥିବା ଅଞ୍ଚଳରେ 45,000 ପରୀକ୍ଷା କରିବ। ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ।